ନମସ୍କାର। ଏସିଆ ପାୱାର ଇଣ୍ଡେକ୍ସ ଅନୁସାରେ ଜାପାନକୁ ପଛରେ ପକାଇ ଏସିଆର ତୃତୀୟ ଶକ୍ତିଶାଳୀ ଦେଶ ଭାବରେ ପରିଗଣିତ ହେଲା ଭାରତ। ଏନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଛି ସୂଚନା। ମନ୍ତ୍ରଣାଳୟ କହିଛି ଯେ ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି, ଯୁବ ଜନସଂଖ୍ୟା ଏବଂ ଅର୍ଥବ୍ୟବସ୍ଥାର ସମ୍ପ୍ରସାରଣ ଯୋଗୁଁ ଭାରତର ସ୍ଥିତିରେ ଆସିଛି ସୁଧାର। ଏସୀୟ ପ୍ରଶାନ୍ତ ମହାସାଗରୀୟର 27ଟି ଦେଶର ସ୍ଥିତିକୁ ନେଇ 2018ରୁ ଏସିଆ ପାୱାର ଇଣ୍ଡେକ୍ସର କରୁଛି ମୂଲ୍ୟାଙ୍କନ। 2024ର ଏହି ରିପୋର୍ଟ ଅନୁସାରେ ଭାରତ 39.1 ପଏଣ୍ଟ ହାସଲ କରିବା ସହିତ ଜାପାନକୁ ମିଳିଛି 38.9 ପଏଣ୍ଟ। ସେହିପରି ଆମେରିକା 81.7 ପଏଣ୍ଟ ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଚାଇନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶା ଆସି ଭୁବନେଶ୍ୱରସ୍ଥିତ ହୋଟେଲ ମ୍ୟାରିଅନ୍ରେ ଆୟୋଜିତ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ 2024 କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଅବସରରେ ମୋଦି ସରକାରଙ୍କ ସଫଳତା ବଖାଣିବା ସହ କଂଗ୍ରେସକୁ ନିଶାଣ କରି ଜେପି ନଡ୍ଡା କହିଛନ୍ତି ଯେ କମ୍ୟୁନାଲ ନ୍ୟାସନାଲିଜିମର ମୁଖପାତ୍ର ପାଲଟିଛି କଂଗ୍ରେସ ଦଳ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ବିଧାନସଭା ଭୋଟ୍ ଦେଉଛି ଜାମ୍ମୁ କାଶ୍ମୀର। ସେପଟେ ଧାରା 370 ପୁଣି ଲାଗୁ କରିବା ପାଇଁ ପାକିସ୍ତାନ ସହ ହାତ ମିଳାଇଛି କଂଗ୍ରେସ। ଏଥିସହ କଂଗ୍ରେସର ପରିବାରବାଦକୁ ସମାଲୋଚନା କରି ନଡ୍ଡା କହିଛନ୍ତି ଯେ ବିଜେପିରେ ନେତାଙ୍କ ପୁଅ ନେତା ହୁଅନ୍ତି ନାହିଁ, ଗ୍ରାଉଣ୍ଡରୁ ଆସିଥିବା ବ୍ୟକ୍ତି ଏଠାରେ ନେତା ହୁଏ। ଆଦର୍ଶରେ ଚାଲୁଥିବା ଏକମାତ୍ର ଦଳ ହେଉଛି ବିଜେପି। ସ୍ୱଚ୍ଛତାର ସହ ବିଜେପିରେ ଗ୍ରହଣ କରାଯାଏ ସଦସ୍ୟତା। ବର୍ତ୍ତମାନ ସୁଦ୍ଧା 6 କୋଟି ସଦସ୍ୟତା ଗ୍ରହଣ ସରିଲାଣି। ବିକଶିତ ଭାରତ 1047 ପାଇଁ ସମସ୍ତେ ଯୋଡ଼ି ହୁଅନ୍ତୁ। ମୋଦିଙ୍କ ନେତୃତ୍ୱରେ ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇଛି ଭାରତ। ଖୁବ୍ଶୀଘ୍ର ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ଅର୍ବାନ୍ ନକ୍ସଲିଜିମର ମୁଖପାତ୍ର ପାଲଟିଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କାରାଗାର ଯିବେ ଶିବସେନା ୟୁବିଟି ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ। ମାନହାନୀ ମାମଲାରେ ଦୋଷୀ ସାବ୍ୟସ୍ତ ଯୋଗୁଁ ତାଙ୍କୁ 15 ଦିନ ପାଇଁ କାରାଗାର ଦଣ୍ଡରେ ଦଣ୍ଡିତ କରିବା ସହ 25,000 ଟଙ୍କା ଜରିମାନା କରିଛନ୍ତି ମୁମ୍ବାଇର ମେଟ୍ରୋପଲିଟାନ ଅଦାଲତ। ପ୍ରକୃତରେ ବିଜେପି ନେତା କିରିଟ ସୋମାୟାଙ୍କ ପତ୍ନୀ ମେଧା କିରିଟ ସଞ୍ଜୟ ରାଉତଙ୍କ ବିରୋଧରେ ଦାୟର କରିଥିଲେ ମାନହାନୀ ମାମଲା। ସେୟାର ବଜାରରେ ନୂଆ ଇତିହାସ ସୃଷ୍ଟି କଲା ନିଫ୍ଟି। ଗୁରୁବାର ଦିନ ସେୟାର ମାର୍କେଟ ଆରମ୍ଭରୁ କିଛି ମିନିଟ୍ ମଧ୍ୟରେ 100 ପଏଣ୍ଟରୁ ଅଧିକ ସୂଚକାଙ୍କ ଛୁଇଁଛି ବିଏସ୍ଇ ସେନ୍ସେକ୍ସ। ଏହା 170 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ 85,372.17 ସର୍ବକାଳୀନ ଉଚ୍ଚସ୍ତରରେ କାରବାର କରିଥିବାବେଳେ ବୁଧବାର ଦିନରେ ସେନ୍ସେକ୍ସ 85,169.877 ବନ୍ଦ ହୋଇଯାଇଥିଲା। ସେହିପରି ନିଫ୍ଟି ସେୟାର ବଜାରରେ କାରବାର ଆରମ୍ଭରୁ ମାତ୍ର 5 ମିନିଟ୍ ପରେ ଏହା 26,57.90 ସୂଚକାଙ୍କ ଛୁଇଁଛି। ପୂର୍ବ ବାଣିଜ୍ୟ ଦିନରେ ଏହା ଇତିହାସରେ ପ୍ରଥମଥର ପାଇଁ 26,000ରୁ ଅଧିକ ଟଙ୍କା ପାର କରିଛି। ଏକ ଅନ୍ଲାଇନ୍ ଗେମିଂ ଆପ୍ ଉପରେ ଚଢ଼ାଉ କରି 400 କୋଟି ଟଙ୍କା ଠକେଇର ପର୍ଦ୍ଦାଫାଶ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଗେମିଂ ଆପ୍ରେ ଚୀନ୍ ନାଗରିକଙ୍କର ରହିଛି ସମ୍ପୃକ୍ତି। ରିପୋର୍ଟ ଅନୁସାରେ ଅନ୍ଲାଇନ୍ ଗେମିଂ ଆପ୍ ଫିୱିନ୍ ଉପରେ ଚଢ଼ାଉ କରି ଏହି ଆପ୍ ସହ ଜଡ଼ିତ ଥିବା କେତେକ ଚୀନ୍ ନାଗରିକଙ୍କ ଆକାଉଣ୍ଟ ସହ ସେମାନଙ୍କ ଆକାଉଣ୍ଟରେ ଥିବା ପ୍ରାୟ 25 କୋଟି ଟଙ୍କା ଅଚଳ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଏହି ଠକେଇରେ ଚୀନ୍ ନାଗରିକଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋଲକାତାର 4 ଜଣ ନାଗରିକଙ୍କୁ କରିଥିଲା ଗିରଫ। ବିଶ୍ୱର ସର୍ବବୃହତ କ୍ରିପ୍ଟୋ କରେନ୍ସି ଅଦଳବଦଳ କରୁଥିବା କମ୍ପାନୀ ବିନାନ୍ସର ସହାୟତାରେ ଏହି ତଦନ୍ତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାଶ୍ଚାତ୍ୟ ରାଷ୍ଟ୍ରକୁ ପୁଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କ ନାଲି ଆଖି। ଯଦି ରୁଷିଆ ଉପରେ ଆକ୍ରମଣ ଲାଗି କୌଣସି ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ୟୁକ୍ରେନ୍କୁ ସମର୍ଥନ କରେ ଏବଂ ୟୁକ୍ରେନ୍ ପକ୍ଷରୁ ରୁଷିଆ ଉପରେ ଆକ୍ରମଣ କରାଯାଏ ତେବେ ଏହାର ଜବାବ ଆଣବିକ ଅସ୍ତ୍ରରେ ଦିଆଯିବ ବୋଲି ଧମକ ଦେଇଛନ୍ତି ପୁଟିନ୍। ରୁଷିଆ ଉପରକୁ ପାଶ୍ଚାତ୍ୟ ରାଷ୍ଟ୍ର ନିର୍ମିତ କନ୍ଭେନ୍ସନାଲ୍ ମିସାଇଲ୍ ପ୍ରୟୋଗ କରିବାକୁ ଯଦି ଆମେରିକା ଓ ବ୍ରିଟେନ୍ ଅନୁମତି ଦିଅନ୍ତି ତେବେ ରୁଷିଆ ନିଜର ଆଣବିକ ନୀତିରେ କରିବ ପରିବର୍ତ୍ତନ। ରୁଷିଆ ନିରାପତ୍ତା ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ପୁଟିନ୍। ଏପରିକି ନିଜର ସହଯୋଗୀ ରାଷ୍ଟ୍ର ବେଲାରୁଷ ଉପରେ ବି ଯଦି ଆକ୍ରମଣ ହେବ ତେବେ ଆଣବିକ ଅସ୍ତ୍ର ପ୍ରୟୋଗ କରିବ ରୁଷିଆ।
ଶୁକ୍ରବାରଠାରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ। କାନପୁରର ଗ୍ରୀନ୍ ପାର୍କରେ ମୁହାଁମୁହିଁ ହେବେ ଉଭୟ ଦଳ, କିନ୍ତୁ ଏହା ପୂର୍ବରୁ ଟେଷ୍ଟ ଫର୍ମାଟ୍ରୁ ଅବସର ଘୋଷଣା କରିଛନ୍ତି ବାଂଲାଦେଶର ତାରକା ଅଲରାଉଣ୍ଡର ସାକିବ ଅଲ ହାସନ। ତେବେ ଭାରତ ବିପକ୍ଷ କାନପୁର ଟେଷ୍ଟ ଖେଳିବେ ସାକିବ। ସାକିବ ଅଲ ହାସନ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ସେ ଭାରତ ବିପକ୍ଷରେ କାନପୁର ଟେଷ୍ଟରେ ହେବେ ଉପଲବ୍ଧ, ଅର୍ଥାତ୍ ସେ ଖେଳିବେ କାନପୁର ଟେଷ୍ଟ। ଏହାସହ ଦକ୍ଷିଣ ଆଫ୍ରିକା ବିପକ୍ଷ ମିରପୁର ଟେଷ୍ଟ ପରେ କ୍ରିକେଟରରୁ ଅବସର ନେବେ ବୋଲି କହିଛନ୍ତି ସାକିବ ଅଲ ହାସନ। ଲଘୁଚାପ ପ୍ରଭାବରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ଆହୁରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ରହିଛି ଆଶଙ୍କା। ତେବେ ଛଅ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳରେ ଅଧିକ ବର୍ଷିବା ନେଇ କରାଯାଇଛି ପୂର୍ବାନୁମାନ। ଆସନ୍ତାକାଲି ଅପରାହ୍ନରେ ପାଗରେ ଆସିବ ସୁଧାର। 28 ତାରିଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।